आलोचना करिबा परवर्ती राशि सिंह राशि उपरे। सिंह राशि व्यक्ति विशेष माने विशेष करी व्यापार वाणिज्य रे क्षति सहिबाकु पड़िबो। करुथिबा व्यापार को मध्य बंद करिया पाई चेष्टा करिवे। आज व्यापार अधिक अर्थ लगांतु नहीं एवं बहुत दिन संपर्क फाट सृष्टि हे अनेक साहाय्य करी समस्या पड़ पारती आपण। आज दूर यात्रा करंतु नहीं। विशेष भाव आज मध्याह्न समय दक्षिण दिग्क यात्रा करिबा निषेध एवं चाकरी कर्म क्षेत्र अस्थिरता लक्ष्य करिवे। चाकरी सत्र वृद्धि पाइबे। सहयोगी सहित तिक्तता सृष्टि हेबो। उन्नति पदोन्नति पाई विलंब लक्ष्य करिवे। दीर्घ दिन ऋण आज परिशोध करिपारिबे एवं गुप्त शत्रु वृद्धि पाइबे। परिवार मतांतर मनांतर लागिक रहिबो। पैतृक संपत्तिर वाद विवाद लागि रहिबो। वाहन इत्यादि किणिबार सौभाग्य अर्जन करिबे। आज प्रतिकार करंतु। ओम क्लीं कृष्णाय नमः मंत्र को सकाळ संध्या 37 थर जप करंतु। आज शुभ रंग आपण पाई नील। आज शुभ संख्या 7। परवर्ती राशि राशि चक्र राशि आलोचना करिबा कन्या राशि उपरे। कन्या राशि व्यक्ति विशेष माने विशेष करी आज ऋण पाई चिंतित रहिबे। परिवार शत्रुता लक्ष्य करिबे। देइथिबा बहुत दिन धरि देइथिबा ऋण मध्य आज मिलिबो नाही। अत्यधिक क्रोधर मध्य शिकार हेबे एवं समाज निजर सम्मान हानि करिबे। परिवार मध्य संपर्क खराब रहिबो। वैवाहिक दाम्पत्य जीवन ने मतांतर मनांतर देखा दबो एवं निज संचित अर्थ अजथारे खर्च करिबे। मानसिक स्तर रे मध्य चिंतित रहिबे। गुप्त शत्रु वृद्धि पाइबे। आकस्मिक दुर्घटना मध्य शिकार हेबे। बहु दिन बंधु सहित साक्षात करेंगे। बंधु साहय सहयोग प्राप्त करार जो अच्छी आज प्रतिकार करूँ। महामृत्युंजय मंत्र को 7 थर सका सन्ध्या जप करूँ। ओं त्र्यंबकम जदामहे सुगंधि पुष्टिवर्धनम उर्वारूक विभवंदना मृत्युर्मुखी महामृतात्। ये मंत्र को सका सन्ध्या जप करूँ। आज शुभ रंग आपण सबुज। आज शुभ संख्या 3। परवर्ती राशि राशि चक्र राशि आलोचना करिबा तुला राशि उपरे। तुला राशि व्यक्ति विशेष माने विशेष करी बहुत दिन धरी अटकिथिबा कार्य रे सफलता प्राप्त करिवे। जहाँ भी आपणकर स्वप्न जहाँ भी आपणकर आशा रहितला प्रत्येक कार्य रे सफलता आपणको मिली पारिबो। भाग्य बल रे प्रत्येक कार्य रे जयजुक्त हेबे। ऋण भार बढ़िबो। पिता माता साहाज्य सहयोग मध्य प्राप्त करिवे। बहुत दिन थिबा प्रेम संपर्क रे मधुरता आसिबो। विवाह करिया पई दिन धार्य हेबो। वैवाहिक दाम्पत्य जीवन में मध्य सुख शांतिर वातावरण रहिबो। विद्या क्षेत्र उत्तरोत्तर उन्नति करिवे। निजर बुद्धि एवं विवेक बल रे अप्रत्याशित लाभ मध्य प्राप्त करिवे। बहुत दिनर संपर्क रे मध्य फाट सृष्टि हेबो। मन प्रफुल्लित रहिबो। आकस्मिक भाव में किछना किछि धन प्राप्ति मध्य लक्ष्य करिवे। आज प्रतिकार करंतु। गणेश को 27 दुब चढ़ातु एवं 7 लड़ू मध्य समर्पण करंतु। आज शुभ रंग आपण गोलापी। आज शुभ संख्या 8। परवर्ती राशि राशि चक्र राशि आलोचना करिबा बिछा राशि उपरे। बिछा राशि व्यक्ति विशेष माने विशेष करी आज मातृतुल्य व्यक्ति साहाय्य सहयोग आशीर्वाद प्राप्त करिबे। माँ का स्वास्थ्य उत्तम रहिबो। वाहन एवं संपत्तिर सुख प्राप्त करिबे। नूतन वाहन एवं संपत्ति क्रय करिया पाई आज दिन टी उत्तम रहिबो आपनको पाई। परिवार मांगलिक कर्म अनुष्ठित हेबो एवं धार्मिक कार्य रे निजको नियोजित रखिबे। धर्म उपरे विश्वास आस्था बढ़िबो। नूतन गृह आरंभ करिवार मध्य आज उत्तम जोग रहुचि। व्यापार एवं कर्म क्षेत्र रे उन्नति लाभ करिवे। नूतन व्यापार करि पारिबे। आज बड़ धरणर व्यापार करिया पाई उत्तम रहिबो। आज धन संचय अधिक करिवे। धन प्राप्तिर मध्य जोग लक्ष्य करिवे। प्रतिकार करंतु। ओम घृणी सूर्याय आदित्याय नमः ए मंत्र को प्रातः स्नान परे 37 थर जप करंतु। आज शुभ रंग आपण पाई लाल। आज शुभ संख्या 9। परवर्ती राशि राशि चक्र राशि आलोचना करिबा धनु राशि उपरे। धनु राशि व्यक्ति विशेष माने विशेष करी आज अत्यधिक अर्थव्यय कारण चिंतित रहिबे। मन विचलित रहिबो। कर्म क्षेत्र स्थानांतरण कारण चिंताग्रस्त रहिबे। सान मानक ठारु साहाज्य सहयोग मध्ये मिलिबो आपणको। कोनोसी धार्मिक स्थल को यात्रा करिवार जोग आज लक्ष्य करिबे।
ପରିବାରରେ ଉତ୍ତମ ବାତାବରଣ ଲକ୍ଷ୍ୟ କରିବେ। ପ୍ରତ୍ୟେକ ସଦସ୍ୟଙ୍କ ସହିତ ଉତ୍ତମ ସୁସମ୍ପର୍କ ସ୍ଥାପନ କରିବେ। ନୂତନ ସମ୍ପର୍କ ସ୍ଥାପନ ହେବ, ଆପଣଙ୍କର ବନ୍ଧୁ ସମ୍ପର୍କ ବଢ଼ିବ। ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସମାଜରେ ମଧ୍ୟ ସମ୍ମାନ ଖ୍ୟାତି ବଢ଼ିବ ଏବଂ ସମ୍ପତ୍ତିର ସୁଖ ପୂର୍ଣ୍ଣ ଭାବରେ ପ୍ରାପ୍ତ ହେବ। ପ୍ରତିକାର କରନ୍ତୁ, ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମଃ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଆଜିର ଶୁଭ ସଂଖ୍ୟା 6। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତିମାନେ ବିଶେଷ କରି ଆଜି ଅଚାନକ ଧନପ୍ରାପ୍ତି କାରଣରୁ ପ୍ରଫୁଲ୍ଲିତ ରହିବେ। ନିଜର ସ୍ୱଭାବ ଏବଂ ବ୍ୟବହାର ଯୋଗୁଁ ସମାଜରେ ମଧ୍ୟ ସମ୍ମାନିତ ହେବେ। ପରିବାରରେ ମଧ୍ୟ ଉତ୍ତମ ସମ୍ପର୍କ ଉତ୍ତମ ବାତାବରଣ ଲକ୍ଷ୍ୟ କରିବେ। ସମାଜରେ ଖ୍ୟାତି ବଢ଼ିବ। ପରିବାରରେ ଆକସ୍ମିକ କିଛି ସମସ୍ୟା ଯୋଗୁଁ ଚିନ୍ତିତ ମଧ୍ୟ ରହିବେ। ଆଜି ସାରମାନଙ୍କ ଠାରୁ ଅଧିକା ଚିନ୍ତା ରହିବ ଆପଣଙ୍କୁ। ଅନ୍ୟକୁ ଋଣ ଦେବା ଆଜି ଉତ୍ତମ ରହିବ। ବହୁ ଦିନ ଧରି ଦେଇଥିବା ଋଣ ମଧ୍ୟ ମିଳିବାର ସୂଚନା ମିଳିବ। କର୍ମକ୍ଷେତ୍ର ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ପୈତୃକ ସମ୍ପତ୍ତିର ମଧ୍ୟ ସୁଖ ପ୍ରାପ୍ତ ହେବ। ଆଜି ପ୍ରତିକାର କରନ୍ତୁ, ଓଂ ନମଃ ଭଗବତେ ବାସୁଦେବାୟ। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଲାଲ, ଆଜିର ଶୁଭ ସଂଖ୍ୟା 9। ପରବର୍ତ୍ତୀ ରାଶି ରାଶିଚକ୍ର ରାଶି ଆଲୋଚନା କରିବା କୁମ୍ଭ ରାଶି ଉପରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ଶାରୀରିକ ମାନସିକ ସ୍ତରରେ ଦୁର୍ବଳ ରହିବେ। ପଶ୍ଚିମ ଦିଗକୁ ଆଜି ଅପରାହ୍ନ ସମୟରେ ଯାତ୍ରା କରିବା ନିଷେଧ। ବ୍ୟାପାର କ୍ଷତି ଲାଗି ରହିବ, ବ୍ୟାପାରରେ ଅଧିକ ଅର୍ଥ ଲଗାନ୍ତୁ ନାହିଁ ଏବଂ କର୍ମକ୍ଷେତ୍ରରେ ସମସ୍ୟା ମଧ୍ୟ ଲାଗି ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ ମନମୋଟା ମତାନ୍ତର ମନାନ୍ତର ଲାଗିକି ରହିବ। ଆଜି ନିର୍ଣ୍ଣୟ ନେବାରେ ଅଧିକା ଦ୍ୱନ୍ଦ୍ୱ ଲକ୍ଷ୍ୟ କରିବେ, କରିବେ କି କରିବେ ନାହିଁ ଅଧିକା ଦ୍ୱନ୍ଦ୍ୱ ରହିବ ଏବଂ ସମୟର ମଧ୍ୟ ସଦୁପଯୋଗ କରିପାରିବେ ନାହିଁ। ଆକସ୍ମିକ ଭାବରେ କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗି ରହିବ ଏବଂ ସ୍ୱାସ୍ଥ୍ୟ ଉପରେ ଅଧିକା ଖର୍ଚ୍ଚ ଅର୍ଥ ବ୍ୟୟ କରିବେ ଏବଂ ପିତାଙ୍କ ସ୍ୱାସ୍ଥ୍ୟ ଅଚାନକ ଖରାପ ହେବ। ପ୍ରତିକାର ଆଜି କରନ୍ତୁ, ଓଂ ନମଃ ନୃସିଂହାୟ ମନ୍ତ୍ରକୁ ସକାଳ ସନ୍ଧ୍ୟା 37 ଥର ଜପ କରନ୍ତୁ। ଆଜିର ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଆଜିର ଶୁଭ ସଂଖ୍ୟା 7। ପରବର୍ତ୍ତୀ ରାଶି ଅନ୍ତିମ ରାଶି ଶେଷ ରାଶି ଆଲୋଚନା କରିବା ମୀନ ରାଶି ଉପରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିଶେଷ କରି ଆଜି ବ୍ୟାପାର ବାଣିଜ୍ୟରେ କ୍ଷତି କରିବେ। ବହୁଦିନ ଧରି କରୁଥିବା ବ୍ୟାପାର ମଧ୍ୟ ଅଚାନକ ଭାବରେ କିଛି ନା କିଛି କ୍ଷତି କରିବେ। ବ୍ୟାପାରକୁ ବନ୍ଦ କରିବା ପାଇଁ ଚେଷ୍ଟା ଚିନ୍ତା କରିବେ। ଶରୀରରେ ଦୀର୍ଘକାଳୀନ ରୋଗ ଦେଖାଦେବ। ଅତ୍ୟଧିକ ଅର୍ଥବ୍ୟୟ କାରଣରୁ ମଧ୍ୟ ଚିନ୍ତିତ ରହିବେ ଏବଂ ମଧ୍ୟାହ୍ନ ସମୟରେ ଆଜି ଦକ୍ଷିଣ ଦିଗକୁ ଯାତ୍ରା କରନ୍ତୁ ନାହିଁ, ଦୁର୍ଘଟଣାର ଶିକାର ହୋଇପାରନ୍ତି। ପିତାମାତାଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ ନାହିଁ। ପିତୃତୁଲ୍ୟ ଲୋକଙ୍କଠାରୁ ସାହାଯ୍ୟ ସହଯୋଗ ଆଶୀର୍ବାଦ ପ୍ରାପ୍ତ ହେବାର ଯୋଗ ରହୁଛି। ଧର୍ମ ଉପରେ ବିଶ୍ୱାସ ପଡ଼ିବ। ଧାର୍ମିକ ଅନୁଷ୍ଠାନ କରି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ ଏବଂ ଗରିବମାନଙ୍କୁ ଦାନ କରିବେ ଏବଂ ବହୁମୂଲ୍ୟ ଉପହାର ମଧ୍ୟ ପ୍ରାପ୍ତ କରିବାର ଯୋଗ ଅଛି। ଆଜି ପ୍ରତିକାର କରନ୍ତୁ, ଗରିବ ଲୋକଙ୍କୁ ଆର୍ଥିକ ରୂପରେ ସାହାଯ୍ୟ ସହଯୋଗ କରନ୍ତୁ। ପ୍ରତିକାର ଆଜିର ଶୁଭ ରଙ୍ଗ ହଳଦିଆ, ଆଜିର ଶୁଭ ସଂଖ୍ୟା 5। ଜଣେ କଲ ଜୁଡ଼ୁଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଜନ୍ମ ତାରିଖ କୁହନ୍ତୁ। ଜନ୍ମ ତାରିଖ 11/3/2005। 11 ମାର୍ଚ୍ଚ 2005। 11/3/2005 ଆଜ୍ଞା। 11 ମାର୍ଚ୍ଚ 2005 ଜନ୍ମ ସମୟ କୁହନ୍ତୁ। ସକାଳ କି ସନ୍ଧ୍ୟା? ଠିକ କୁହନ୍ତୁ, 5ଟା କି 5:30? ଆଜ୍ଞା 5ଟା କି 5:30 ସମୟ କୁହନ୍ତୁ ଠିକ। ଆପଣ ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବେ ନିଜ ବିଷୟରେ ଆପଣ? ଠିକ ଅଛି ଆଜ୍ଞା, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କ ଲଗ୍ନ ରହୁଛି କୁମ୍ଭ ଲଗ୍ନ, ଲଗ୍ନାଧିପତି ଶନି ଆପଣଙ୍କ ହରୋସ୍କୋପରେ, ଫିଫ୍ଥ ହାଉସ୍ରେ ମିଥୁନ ରାଶିରେ ବକ୍ରି ଅଛି। ପ୍ରତ୍ୟେକ ସମୟରେ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ବଢ଼ୁଛି। ପେଟ ସମ୍ବନ୍ଧ ରୋଗ, ଥଣ୍ଡା ଜନିତ ସମସ୍ୟା ଲାଗି ରହୁଛି ଆପଣଙ୍କ ସହିତ ଏବଂ ଆପଣଙ୍କ ରାଶି ରହୁଛି ମୀନ ରାଶି। ଯେହେତୁ ଉତ୍ତରା ଭାଦ୍ରପଦ ନକ୍ଷତ୍ର ମୀନ ରାଶି ରହୁଛି 26/12
ଅମାବାସ୍ୟା ପାଖାପାଖି ଆପଣ ଜନ୍ମ ହୋଇଛନ୍ତି, ସେଥିପାଇଁ ମନ ଭିତରେ ଅଧିକା ଅସ୍ଥିରତା ଆସୁଛି। ଅନେକ ସହଜରେ ବିଶ୍ୱାସ କରିଯାଉଛନ୍ତି, ମନ ଭିତରେ ଅଧିକା ତରତରିଆ ସ୍ୱଭାବ ରହୁଛି, ଅଧିକା ଅସ୍ଥିର ହୋଇଯାଉଛନ୍ତି ଆପଣ। ଅନେକ ସହଜରେ ବିଶ୍ୱାସ କରି କିଛି ନା କିଛି ସମସ୍ୟାରେ ମଧ୍ୟ ଆପଣ ପଡ଼ିବେ ଏବଂ ପରକଥାରେ ଭାସିଯିବେ। ବର୍ତ୍ତମାନ ସମୟ ଚାଲିଛି ବୁଧ ଦଶା, ବୁଧରେ ବୁଧ ଚାଲିଛି, ସ୍ୱାସ୍ଥ୍ୟକୁ ନେଇକି ସମସ୍ୟା ବଢ଼ିବ, ସ୍କିନ୍ ପ୍ରୋବ୍ଲେମ୍, ପେଟ ସମ୍ବନ୍ଧୀୟ ରୋଗ, ଥଣ୍ଡା ଜନିତ ସମସ୍ୟା ଲାଗି ରହୁଛି ଆପଣଙ୍କୁ ଏବଂ ପାଠ ପଢ଼ାପଢ଼ିରେ ମଧ୍ୟ ଠିକ୍ ଭାବରେ ଫୋକସ୍ କରିପାରୁନାହାନ୍ତି ଆପଣ, ଅଧିକା ବିଚଳିତ ରହୁଛନ୍ତି, କନ୍ସେଣ୍ଟ୍ରେସନ୍ ଠିକ୍ ଭାବରେ କରିପାରୁନାହାନ୍ତି ଆପଣ। ବର୍ତ୍ତମାନ ସମୟ ନେଗେଟିଭ୍ ଚାଲିଛି, କିନ୍ତୁ ଆଗକୁ ଆପଣଙ୍କୁ ସକ୍ସେସ୍ ମିଳିପାରିବ 2024 ଅକ୍ଟୋବର ପରେ ପରେ। 25 ଅକ୍ଟୋବର 2024 ପରେ ପରେ ବହୁତ ଭଲ ସମୟ ଚାଲିବାର ଅଛି। ଯାହା ବି ପଢ଼ୁଛନ୍ତି ଅଧିକା ପରିଶ୍ରମ ଜାରି ରଖନ୍ତୁ, ସଫଳତା ଆପଣଙ୍କୁ ମିଳିପାରିବ, କିନ୍ତୁ ଗୋଟେ ପ୍ରତିକାର ମଧ୍ୟ କରନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବ୍ଲୁ ମୁନ୍ଷ୍ଟୋନ୍ ଆପଣ ପିନ୍ଧନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶିବଲିଙ୍ଗରେ କଞ୍ଚାକ୍ର ଚଢ଼ାନ୍ତୁ ଆପଣଙ୍କ ନାମକତ୍ରରେ। ସର୍ବବାଧା ପ୍ରଶମନମ୍ ତ୍ରୈଲୋକ୍ୟସାଖିଲେଶ୍ୱରୀ ଏବମେବ ତୋୟା କାର୍ଯ୍ୟମ୍ ମସ୍ମତ୍ ପୈରି ବିନାଶନମ୍, ଏ ମନ୍ତ୍ରରେ 27 ଧୂପ ମଧ୍ୟ ଆପଣଙ୍କ ନାମଗତ ଜଣାନ୍ତୁ, ପ୍ରତ୍ୟେକ ଶନିବାର ଦିନ କରନ୍ତୁ। ଯାହା ବି ଷ୍ଟ୍ରଗଲ୍ ହେଉଛି ଆପଣଙ୍କୁ ବହୁତ ଭଲ ହୋଇପାରିବ, ବହୁତ ଭଲ ସଫଳତା ପାଇପାରିବେ ଆପଣ। ଆଉ ଜଣେ କଲ୍ ଜଣେ ସହିତ କଥା ହେବା, କଲ୍ଟି କଟେଇଛି। ଦର୍ଶକ ବନ୍ଧୁ ଆଲୋଚନାକୁ ଆସିବା, ଯେମିତିକି ଆମେ ଆଲୋଚନା କରୁଛନ୍ତି ପ୍ରତ୍ୟେକ ରାଶିର ଭାଗ୍ୟ ଫଳ ଆଜି ଆଲୋଚନା କଲେ, ପ୍ରତ୍ୟେକ ରାଶିର କ'ଣ ହେଉଛି ଭାଗ୍ୟ ଫଳ ବିଶେଷ ଭାବରେ ଆଲୋଚନା କଲେ, ଯାହା ବି ଶୁଭ ପ୍ରଭାବ ରହୁଛି ସେହି ହିସାବରେ ଆଜି ଦିନଟି କଟିବ ଆପଣଙ୍କର, ଏବଂ ଯାହା ବି ଅଶୁଭ ପ୍ରଭାବ ରହୁଛି ସେହି ହିସାବରେ ଆପଣ ପ୍ରତିକାର କରନ୍ତୁ, ବହୁତ ଭଲ କଟିପାରିବ। ଯାହା ବି ଚିନ୍ତା କରିଥିଲେ ଆଜି କରିବା ପାଇଁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ।